ଗୋଟିଏ ସମୟର କଥା। ଗଭୀର ଜଙ୍ଗଲ ମଝିରେ ଗୋଟିଏ ବଡ଼ ନଦୀ ବହୁଥିଲା। ନଦୀ କୂଳରେ ଥିଲା ଗୋଟିଏ ଫଳଭରା ଗଛ। ସେଇ ଗଛରେ ରହୁଥିଲା ଗୋଟିଏ ବୁଦ୍ଧିଆ ମାଙ୍କଡ଼। ମାଙ୍କଡ଼ଟି ପ୍ରତିଦିନ ମିଠା ମିଠା ଫଳ ଖାଇ ଖୁସିରେ ରହୁଥିଲା। କୁମ୍ଭୀର ସହ ମିତ୍ରତା। ସେଇ ନଦୀରେ ରହୁଥିଲା ଗୋଟିଏ ବୋକା କୁମ୍ଭୀର। ପ୍ରତିଦିନ ନଦୀରେ ଭାସୁଥିବା ଫଳ ଖାଇ ସେ ଭାବୁଥିଲା, ଏତେ ମିଠା ଫଳ କୋଉଠୁ ଆସୁଛି। ଗୋଟିଏ ଦିନ ସେ ଗଛ ତଳକୁ ଆସି ମାଙ୍କଡ଼କୁ ଦେଖିଲା। ମାଙ୍କଡ଼ ଭାଇ, ତୁମ ଫଳ ବହୁତ ମିଠା। ନିଅ ନିଅ, ମୋ ଗଛରେ ଅଭାବ ନାହିଁ। କୁମ୍ଭୀର ସବୁଦିନ ଆସି ମିଠା ଫଳ ଖାଇ ଚାଲି ଯାଉଥିଲା। ଏଭଳି ଭାବେ ଦୁହେଁ ଭଲ ମିତ୍ର ହେଲେ। କୁମ୍ଭୀରର ଲୋଭ। ଦିନେ କୁମ୍ଭୀର ଘରକୁ ଫଳ ନେଇ ଗଲା। ଫଳ ଖାଇ କୁମ୍ଭୀରଣୀ କହିଲା ଯେ ମାଙ୍କଡ଼ ଏତେ ମିଠା ଫଳ ଖାଉଛି, ତାର କଲିଜା ବହୁତ ସ୍ୱାଦିଷ୍ଟ ହେବ। ମୋତେ ସେଇ କଲିଜା ଖାଇବାକୁ ଇଚ୍ଛା। ବୋକା କୁମ୍ଭୀର ଭୟ ପାଇଲା, କିନ୍ତୁ ସ୍ତ୍ରୀର କଥା ମାନିବାକୁ ପଡ଼ିଲା। ଚାଲ ଆରମ୍ଭ। ପରଦିନ କୁମ୍ଭୀର ମାଙ୍କଡ଼କୁ କହିଲା, ମାଙ୍କଡ଼ ଭାଇ, ମୋ ଘରକୁ ଆସ, ମୋ ସ୍ତ୍ରୀ ତୁମକୁ ଡାକୁଛି। ନଦୀ ପାର ହେବାକୁ ମାଙ୍କଡ଼ କୁମ୍ଭୀରର ପିଠିରେ ବସିଲା। ନଦୀ ମଝିରେ ପହଞ୍ଚି କୁମ୍ଭୀରର ସତ୍ୟ କହିଦେଲା, ମୋ ସ୍ତ୍ରୀ ତୁମ କଲିଜା ଖାଇବାକୁ ଚାହୁଁଛି। ବୁଦ୍ଧିଆର ଉତ୍ତର। ମାଙ୍କଡ଼ ହସି କହିଲା, ଏତିକି କଥା? ମୁଁ ତ ମୋ କଲିଜା ଗଛ ଉପରେ ରଖି ଆସିଛି। ପ୍ରଥମେ ଚାଲ ଗଛ ପାଖକୁ ଯିବା। ବୋକା କୁମ୍ଭୀର ଏହି କଥାକୁ ସତ୍ୟ ଭାବି ତୁରନ୍ତ ପଛକୁ ଫେରିଲା। ଗଛ ପାଖକୁ ପହଞ୍ଚିବା ସହ ମାଙ୍କଡ଼ ଲାଫ ମାରି ଗଛ ଉପରକୁ ଚଢ଼ିଗଲା। ଏ ବୋକା କୁମ୍ଭୀର, ଏଇ କ'ଣ ନିଜର କଲିଜା ଗଛ ଉପରେ ରଖେ? କୁମ୍ଭୀର ଲଜ୍ଜାରେ ମୁହଁ ନମାଇଲା।